ଆଜି ହେଉଛି ସୋନପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ବିଧାୟକ ସ୍ୱର୍ଗୀୟ କୁନ୍ଦୁରୁ କୁଶଲଙ୍କ ତ୍ରୟୋଦଶ ଶ୍ରାଦ୍ଧ ବାର୍ଷିକ। ସୋନପୁର ସହରରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ବିଜେଡ଼ି କର୍ମୀ ମିଶି କୁଞ୍ଜ ଛକ ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗୀୟ କୁଶଲ ସୋନପୁର ନିର୍ବାଚନ ମଣ୍ଡଳୀରୁ ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାସହ ସୁବର୍ଣ୍ଣପୁର ଜିଲ୍ଲା ମାନ୍ୟତା ପାଇବା ନେଇ ତାଙ୍କର ଅବଦାନ ଅତୁଳନୀୟ ଅଟେ। ଜିଲ୍ଲାରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଆଜି ବି ଅଞ୍ଚଳବାସୀ ତାଙ୍କୁ ମନେ ପକାନ୍ତି। ଆଜି ଉପସ୍ଥିତ ବ୍ୟକ୍ତିବିଶେଷ ତାଙ୍କ ପ୍ରତିମାରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ।